ରାଜ୍ୟ ସରକାର ମହିଳା ସୁବାହକ ଯୋଜନା ଆମେ ଆଣିବାକୁ ଯାଉଛୁ, ଆଣିସାରିଛୁ ମଧ୍ୟ। ଆମ ରାଜ୍ୟରେ ମହିଳାମାନଙ୍କୁ ସ୍ୱାବଲମ୍ବୀ ସଶକ୍ତ କରିବା ପାଇଁ ଆଉ ପାଦେ ଆଗକୁ ଯିବ ଏ ଯୋଜନା। ଏଥିରେ 1100 ମହିଳା 4 ବର୍ଷରେ ଲାଭାନ୍ୱିତ ହେବେ। 10 ଲକ୍ଷ ଟଙ୍କାର ଗାଡ଼ି ଦିଆଯିବ 11% ବାର୍ଷିକ ସୁଧରେ, ଏବଂ 4 ବର୍ଷରେ ଯେଉଁ ମହିଳାମାନଙ୍କୁ ଏ ସୁଯୋଗ ଦିଆଯିବ, ଯେଉଁମାନେ ପ୍ରାୟ ପାଖାପାଖି 6000 ଉର୍ଦ୍ଧ୍ୱ ମହିଳା, 6200 ଉର୍ଦ୍ଧ୍ୱ ମହିଳା ଓଡ଼ିଶାରେ ଥିବା 4ଟି ଡ୍ରାଇଭିଂ ଟ୍ରେନିଂ ଓ ରିସର୍ଚ୍ଚ ସେଣ୍ଟରରୁ ଯେଉଁମାନେ ଟ୍ରେନିଂ ନେଇସାରିଛନ୍ତି ସେମାନଙ୍କୁ ଦିଆଯିବ। ପ୍ରଥମ ବର୍ଷରେ 200, ଦ୍ୱିତୀୟ ବର୍ଷରେ 250, ତୃତୀୟ ବର୍ଷରେ 300 ଏବଂ ଚତୁର୍ଥ ବର୍ଷରେ 350 କରି ଏଭଳି 1100 ମହିଳାକୁ ଦିଆଯିବ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, ଯେଉଁମାନଙ୍କର ବୟସ 21ରୁ 40 ହେଇଥିବ ଏବଂ ବାର୍ଷିକ ଇନକମ୍ ଯାହାର 3 ଲକ୍ଷ ଟଙ୍କା ଥିବ। ଏଭଳିଆ ଯୋଜନା ରାଜ୍ୟ ସରକାର ଆଣିବା ଫଳରେ ନିଶ୍ଚିତ ଭାବେ ମୁଁ ଆଶା କରିବି ମହିଳା ସୁବାହକମାନଙ୍କର ସଂଖ୍ୟା ବଢ଼ିବ। ଏବଂ ଆମ କ୍ଷେତ୍ରରେ ଯେଉଁମାନେ OSRTC କ୍ରୁଟ୍ରେ ଏବେ ମଧ୍ୟ କାର୍ଯ୍ୟରତ ଅଛନ୍ତି ସେମାନଙ୍କୁ ସୁଯୋଗ ଦିଆଯିବ। ସୁଭଦ୍ରା ମହିଳାମାନଙ୍କୁ ମଧ୍ୟ ସୁଯୋଗ ଦିଆଯିବ, ଅଗ୍ରାଧିକାର ଭିତରେ ସୁଯୋଗ ଦିଆଯିବ। ଆପଣ ଜାଣିଥିବେ ଆମେ 30 ଜଣ ସୁବାହକଙ୍କୁ ଜାପାନ ପଠାଇଥିଲୁ। ଆମ ସୁବାହକମାନଙ୍କର ଯେଉଁମାନେ ଆମ ପାଖରେ ପ୍ରଶିକ୍ଷିତ ସୁବାହକମାନଙ୍କୁ ଅନ୍ୟ ଦେଶରେ ମଧ୍ୟ ଚାହିଦା ଅଛି। ତ ସେ ତନ୍ମଧ୍ୟରେ 40 ଭିତରେ ଜଣେ ମହିଳା ମଧ୍ୟ ଜାପାନ ଯାଇଥିଲେ ଏବଂ ଆମ ଓଡ଼ିଶାରେ ମଧ୍ୟ ମହିଳା ବାହକମାନଙ୍କର ମଧ୍ୟ ସଂଖ୍ୟା ଦିନକୁ ଦିନ ବଢ଼ିବାକୁ ଲାଗିଲାଣି। ଯେଉଁ ସୁବାହକମାନେ 5 ବର୍ଷ ପର୍ଯ୍ୟନ୍ତ ଏହି କାର୍ଯ୍ୟରେ କାର୍ଯ୍ୟରତ କରିବାର ପ୍ରତିଶ୍ରୁତିବଦ୍ଧ ହେବେ ସେମାନଙ୍କୁ ସୁଯୋଗ ଦିଆଯିବାର ମଧ୍ୟ ବ୍ୟବସ୍ଥା ଅଛି।